ଏପଟୁ ପଶିବା मेन गेट गोटे साइड पसे गोटे मिडिल ठीक अच्छे तो जदि भी चाहिए तो मैप देखिपर पूरा आम ओडिशा जमी नंदनकानन सेम टाइप पूरा जीव गोटे जगार चारिआडे रास्ता जो पटे पश पश गोटे यही मेन गेट रे पशिया यही गाड़ी कथा मुझे कहूली यही गाड़ी कथा कहूली जदि जीव जदि चली न पार कि किसी भी तुम प्रोब्लेम है ताहले तमें ये गाड़ी भी व्यवहार कर पार लालबाग मेन एंट्रेंस ये पढ़ी तो हो फिर भी देखिए हाँ लिखा पछरे पछरे डॉक्टर एम.एच. मरी गौड़ स्टैच्यू चलिए स्प्रिंकलर पानी चली फोटो ठीक उठुच फोटे उठे पार ना कि ये कौन पीपर ये बोलते बाहर अपेक्षा अधिक रेट मोबाइल तो हाथ अच्छी आहरी फोटो उठे चलो ये ठिया फोटो फोटो उठे दियो गोटे जरा कौन है कौन वाचेस घंटा भी चलती घंटा चलती ना पार्क देख तो लोक ये बसवे बसला कौन हम पेंट में नगे जी ठीक अच्छे बहुत गछ मछ अच्छे ना ये भल माने तुम भाव से आम पूरा कोलाहल एरिया तुम तो एठिक आसो पूरा हाँ सीधा देखा भांगी बहुत सारा एपट गछ अच्छी जोटे हाँ तो गछ को नहीं तो बोटानिकल बहुत सारा गछ नहीं पानी एठी देख भाई पानी जेहेतु अभाव ये सब जिनस बंद आम ऑफिस रे भी सब माने बहुत सारा स्टाइल करथिले हाँ स्टाइल करी पानी आसला तो से सब बंद ये ठिया गोटे फोटो उठा भल आसो तो मैंने बहुत सारा गछ भी अच्छे भल भी लगुच तेणु सिटी ठारू बाहर टे आसो आसिले तुमको भल लगे ये चढ़ईर शब्द तुमको सीटी आम सुविधा मिलूँ ना खाली गाड़ी मोटर कूँ का जो मैंने फ्रेश एयर तो पूरा आम पीजी कथा कहूँ फ्रेश एयर ना से
ସେଠି କେବଳ ପ୍ଲାଷ୍ଟିକ ଗନ୍ଧ ଛଡ଼ା ତମକୁ କିଛି ମିଳିବ ହିଁ ନାହିଁ। କଣଟା? हाँ हाँ मारी आसे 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 भाई ଆଚ୍ଛା ଚାଲ ଟିକେ ଖରା କମ। ଭିତରକୁ ପଶିବାକୁ ଚେଷ୍ଟା କଲେଣି ସେଇଟା ଆଗେ ଭୁଲି ଯାଇଛ ଆମେ ହେବାଟ ପଛରେ ଏଇ ବେଠି ବାହାରିବା। ହଁ ପୁରା ଇକୋ। ହଁ ଏଇଠି ସେଇଠି ଛାଇରେ ଯାଇକି ବସି ସେଇଠି ଫଟୋ ଉଠେଇବ ମସ୍ତ ଉଠିବ। ଯାହା ବି ଏଇଟା ଗଛ ଭାଇ ଏଇ ଗଛ ଦେଖୁଛ ତ ପୁରା ଆକାଶକୁ ଛୁଇଁବ ଇଏ। ଆହୁରି ବି ଲମ୍ବୁଛି କି? ହଁ ନା ये जाऊँ ଏଇଟା ବା କୁହନ୍ତି ଏକ୍ସମାସ୍ ଟ୍ରି। ना ଏଇଟା ଏକ୍ସପାନ୍ସ ନୁହଁ ଏଇଟା ବା ଭାଇ ଇଏ ଆମ ଇଣ୍ଡିଆ ଗଛ। ହଁ, ହଁ। ଇଣ୍ଡିଆ ଗଛ ଯେହେତୁ ଆମ ଓଡ଼ିଶାରେ ବି ଅଛି। ଭାଇ ଏଇଠି ଏତେ ଦିନ ପରେ ମୁଁ ଦେଖୁଛି ଯେ ପାଣି କୋଉଠି ଗୋଟେ ସ୍ପ୍ରେ ହଉଛି। ଥଣ୍ଡା ଲାଗୁଛି ଟିକେ ଏଇଠି। ଦେଖ ଚାରିଆଡ଼କୁ ରାସ୍ତା। ଏଇଟା କ'ଣ? ହଁ ସମର ପ୍ୟାଲେସ୍ ତ ନୁହଁ, ଏଇଟା ଲାଲବାଗ ପା ହେଉଛି। ପଢ଼ିଥିଲି ମୁଁ ହିଷ୍ଟ୍ରି, ଭୁଲିଲିଣି ପୁରା ଲାଲବାଗର ହିଷ୍ଟ୍ରି। ଘୋଡ଼ା ଉପରେ ବସି ଗୋଟେ ଉଠେଇବି ନାଇଁ ନାଇଁ ଏ ଛୋଟ ପିଲା। ଘୋଡ଼ା ଉପରେ ଆହୁରି ବଡ଼ ଜାଗା ହଁ ସରିବନି ସେପଟେ ଅନେଇଲା ବେଳକୁ ସରୁନି ଏପଟେ ଅନେଇଲା ବେଳକୁ ଜଣା ପଡ଼ୁନି। ଚାଲ ଏମିତି ବୁଲିକି ଆସିବା ନା। ପର୍ବତ ଅଛି ଚାଲ ଛାଡ଼ିଯିବ ହଁ ସେ ପାହାଡ଼ ପର୍ବତ ଯିବା। ପାହାଡ଼ ପର୍ବତ ବହୁତ ବଡ଼ ଆଗରେ। ତମେ ବା ଭାଇ କହୁଥିଲେ କେତେ ଏକର? 250 250 30 କହୁଛ ଏତେ ଏକର। ଆଉ ଏଇଠି ଭାଇ ପାଣି ଅଛି, ଟିକେ ପିଇଦେବା କି? ପାଣି ଟିକେ ଗ୍ଲାସ୍। भाई ट्री हाउस भाई ମୁଁ କହିଲି ट्री हाउस ଦେଖାଯାଉଛି ତ? ଆଜି ହବନି କାହିଁ ହବନି? ବୁଲିବା ଯେତିକି ହବ ହବ, କ'ଣ ଅଛି? ବହୁତ ବଡ଼ ଏରିଆ ନା, ଏଇଠି ଛିଡ଼ା ଫଟୋ ତ ଆମେ ମାନେ ଜଲ୍ଦି ଆସିଥିଲେ ହେଇଥାନ୍ତା। ଏଇଠି ଆଉ ଖରା ହେଇଥାନ୍ତା ହଁ ଏଇନା ବୁଲିବା ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇ ସେତେ ପର୍ଯ୍ୟନ୍ତ ଚାଲୁଥିବା। କ୍ୟାମେରା ମିଳିଯାଉଛି 30,000 ଯେକୌଣସି କ୍ୟାମେରା ଗୋଟେ ମିଳିଯାଉଛି କହିଲେ ଚାଲ। ସେଠି ବି ଆଉ ଗୋଟେ କ'ଣ ଅଛି ସେଇ ଟାଇପ୍ର? ସେଇଟା ପାହାଡ଼ଟା ଯେ ସେଇଟା ବି ସେଇଟା ନା କହୁଛି ସେପଟେ ଟାଇପ୍ର। ଆଚ୍ଛା ଦେଖିଛ ଲାଲବାଗକୁ ଆମେ କେବେଠୁ ଆସିବା କଥା ନା? ସମୟ ଯେତେବେଳେ ତମକୁ ଆଣିବ ଆଉ। ସେଇଟା ଠିକ୍। ଏଠି ଗୋଟେ ଛିଟିକୁଣି ଦରକାର। ଛିଟିକୁଣି ମାନେ? ଓହୋ ହଁ ଏକା ଥରକରେ ଆସିବ ଉଡ଼ିକି ଯାଆନ୍ତେ। ଗୋଟିଏ ଟେକା। ସବୁ ଲୋକ ଭଗବାନଙ୍କୁ
କୁମ୍ଭୀର ଦେଖ କେତେ କେତେ କୁମ୍ଭୀର ଦେଖ ହଁ ଏଟା ବଉଳ କୁମ୍ଭୀର କୋଉଟା ଏଇଟା ବଉଳା ହଁ ଅଲିଭ ରିଡ୍ ନା ଏଟା ନା ନା ଅଲିଭ ରିଡ୍ ଇଏ ହଁ ହଉଛି କଇଁଛ କଇଁଛ ହଁ ଏଟା ଦେଖ ଜୋକ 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 এইটা আর ময়ূর ভাই ଏଟା ଜୋକଟା ময়ূরটা ମରିବ ময়ূরটা ନା ଜାଗାଟା ଏଇ হ্যাঁ এইଠି ଗଛଟାକୁ କାଟିକି କରୁଛନ୍ତି ନା एक्चुअली ज्योति भाई आज ज्योति बहुत बड़ गोटे जिनस मिस करा एक्चुअली आसिया कथा मो हिसाब रे ଚାଇନା ଗୋଟେ ପଳେଇଛି ଏଥିରୁ आसवे जेहेतु इंटरनेशनल ବେଶ ଦେଖିଛେ ନା ଏଇଠି ଫରକ ସେ ଗଛ ଘର ତାକୁ ଗୋଟେ ବଡି ଦରକାର ଥିବ ଚାଇନା ଫଟୋ ଉଠେଇ ଦେଇଥିବ ଦେଖ ସେ କାହା ଫଟୋ ଉଠେଇ ଦେଇଥିବ ମାନିବାକୁ ପଡ଼ିବ ଇଏ ତ ଗୋଟେ ଫଟୋ ଉଠେଇ नहीं एम एनिमल लवर ना तो से जहाँ भी एत जिनस थाउ थाउ यही गोटे जिनस मिलला जोटा से फटो उठे ଆମେ ଟିକେ ଉପରକୁ ଚଢ଼ିବା निहाती निहाती जीवा आसी हाँ ट्रैकिंग करवा ऊपर देखिया कौन अच्छी सेठी ऊपर मंदिर अच्छी बोधे ना भाई रेडी तो जीवा चढ़ी जाई तो हाँ जीवा गड़ी ना तो मुंड फुंड फाटिबार ना गड़ी तो डायरेक्ट तले आ ଗୋଟା ପଥରଟା ଥିଲା हाँ गोटा पत्थर ବାହାରକୁ ଆସିକି ଜାଣିଛି ଏଇଟା ଯୋଉ ଆମେ ଯୋଉ କହୁନ ଏଟା ବାଦାମ हाँ ଏଇଟା ବାଦାମ ନୁହଁ। ବାଦାମ ହଉଛି ଗୋଡ଼ ଖସୁଛି। ଆମର ଏଠି ବାଦାମ କୋଉଟା ଏଇଟା ବାଦାମ ନା ଏଠିକି ଆସିଲେ ଜାଣିବା ଯେ ଏଇଟା ବାଦାମ ନୁହଁ ସବୁ ମୁଫଲି वन टाइप ऑफ आमर ट्रेकिंग हो चढ़ा एमती चढ़ी ठाकुर अच्छा आउ तो किसी ना बोलते ऊपर अच्छी आउ कौन एपट ସିଟିଟା ଦେଖାଯାଉଛି सिटी ना समय ବିଲ୍ଡିଂ ଦେଖାଗଲା हाँ से समय अनुसार यहीटा न भगवान न करंतु ये को भी घर मर कर न पकांतु कहीं ही एति जो जगह अच्छी ନିଶ୍ୱାସ ନେବନି ଆଉ ये एरिया टिके अच्छी ପୁରା ମୁଣ୍ଡଟା ଚିକ୍ ତା ଗୋଡ଼ तो तुम एथि कौन शिखिल ମୁଣ୍ଡ ତମେ ଚିକ୍ ଚିକ୍ କରିଦିଅ नहीं तुम चुट्टी थाऊ न थाऊ पैसा थिया निहाती जरूरी एटा ठाकुर कौन अच्छा एति तो चढ़ी के आइले आ कौन ଏଇ ଦେଖ ଏଇଟା हाँ एटा सिटीर व्यू ऊपर आटा जी यही पहाड़ जी टिके ऊपर को ही था भाई ताहले सिटी आउ पूरा देखाई था नहीं भल अच्छी सिटी ठू टे दूर अच्छी এটা আসলে কি মন্দির কিছু তো না ঠাকুর তো কিছু না জঙ্গল মানে এটা I'm hunting it with those birds.
ଏ ଭିତରେ ଅଛି କ'ଣ? ଗଛ ୟା ଭିତରେ କିଛି ନାହିଁ। ସେଇଟା ବହୁତ ବଢ଼ିଆ କ'ଣ ଗଛ ସେଇଟା? ସେଠି ଛାଡ଼ିବେନି ବୋଧେ? ସେଇଟା ଆକ୍ଚୁଆଲି ଭାଇ କ'ଣ ହେଉଛି ନା ତିଆରି ହେଉଛି ଫେରିବା ଏଠୁ ଆଉ। ଭାଇ ବାଙ୍ଗାଲୋରର ଜାତୀୟ ପକ୍ଷୀ ଏଇଟା ତ ଚାରିଆଡ଼େ ଏଇ ପକ୍ଷୀ ଦେଖାହେଉଛନ୍ତି ଆଉ ଷ୍ଟାଚ୍ୟୁ, ବଟ୍ ଏଇ ପକ୍ଷୀ ଚାରିଆଡ଼େ ହିଁ ଦେଖାହେଉଛନ୍ତି। କୁଆ ଫୁଆ ତ ଭୁଲିଯାଅ ଆଉ ସବୁ ଜିନିଷ। ହଁ ଚିଲଙ୍କର ରାଜ। ଏଇଟା ବି ମୟୂର ମୁକୁଟ ଯେଉଁଟା ଅଛି ନା, ମୁକୁଟ ଆସିବନି ମୟୂରଙ୍କର। ଏସବୁ ମୟୂର ଅରିଜିନାଲ କହିଲି ସବୁ ଷ୍ଟାଚ୍ୟୁ। ଆମ୍ବ ଆମ୍ବ ଭାଇ ଆମ୍ବ ଭାଇ ଆମ୍ବ ଭାଇ ମୋ ଭାଗ୍ୟ ଗୋଟେ ପଡ଼ନ୍ତାନି ଏଇଠୁ। ମୁଁ କହିଲି ମୋ ଭାଗ୍ୟ ଗୋଟେ ଗଳି ପଡ଼ନ୍ତାନି ନା। କାକ୍ଟି ହାଉସ୍ କ'ଣ ଯିବା? କାକ୍ଟି ହାଉସ୍ ଏଟାକୁ ଆମର ବା କ'ଣ କୁହନ୍ତି କେଜାଣି ଜଣା ନାହିଁ। ଏଇ ଭାଇ ବଟାନିକାଲ ଗାର୍ଡେନ ନା, ତ କିଛି ତ ରଖିଥିବେ ସିଏ କ'ଣ କି ଫଳ ଡିଫରେଣ୍ଟ ସବୁ ପ୍ରକାର ଭିନ୍ନ ଭିନ୍ନ ସ୍ପିସିସର ତ ଥିବ ନିହାତି। ଲେଖା ହେଇଛି ନା, ପାଖରେ ଯାଇଥିଲେ ଦେଖା ପଡ଼ିଥାନ୍ତା। କ'ଣ ଫଳ ଭଳିଆ ଝୁଲୁଛି। ଏଇ ଯୋଉ ଆମର ପାଣି କାକୁଡି କୁହନ୍ତି ନା ଭାଇ, ସେ ପାଣି କାକୁଡି ଭଳିଆ ଝୁଲୁନି ନା। ଲାର୍ଜ ଡି ମେହଗାନି, ଇଏ ମେହଗାନି ଗଛ। ହଁ ଏଇଟା ମେହଗାନି ଏଇ ଗଛଟା। ସେଇଟା କ'ଣଟା ଜଣା ନାହିଁ। ଏଟା ଲେଖା ହେଇଛି କ'ଣ ଗୋଟେ। ଚାଲ ଭିନ୍ନ ଭିନ୍ନ ପ୍ରକାରର ଏଇଟା କିନ୍ତୁ ମୁଁ କହିଦେଇପାରିବି ଭାଇ, ଚାକୁନ୍ଦା ଗଛ। ଆମ ଓଡ଼ିଆରେ କୁହନ୍ତି ଚାକୁନ୍ଦା ଫଳ। ଦେଖିଛ ତ? ମିଠା ମିଠା ନାଗିବ। ଖାଇଛ ନା ଟିକେ? ମୁଁ ଟିକେ ଟେଷ୍ଟ କରିଛି। ଚାକୁନ୍ଦା ଫଳ ଏଇଟା। କୋଚିଲା ଦେଖିଛ ନା? ହଁ କୋଚିଲା ଭାଇ ଦେଖିଛି। ହଁ ଦେଖିଛି ଗଛ। କୋଚିଲା ଧରିବ ମାନେ ହାତ ବିତା ହେଇଛି। ହଁ ତାପରେ ଭାତ ଖାଇବ ହାତ ବିତା ହେଇଛି। ଆମ୍ବ ଗଛ। ଓହୋ ଶାନ୍ତି ଲାଗୁଛି ଆକ୍ଚୁଆଲି। ଗୋଟେ ଗୋଲିଆ କରୁଛନ୍ତି। କ'ଣ ସେଟା ଏଟା ବୁଲି ଆସ ଦେଖିବା କି? ହ୍ରଦ ନାହିଁ? ଚାଲ ହ୍ରଦ ଦେଖିବା ସେଟା ଟିକେ। ମିଟିଂ ହଲ୍ କୋଉଟା? ହଁ ଏଇଟା ବା ମୁଁ କହିଥିଲି ମ୍ୟାକ୍ସିମମ୍ ତ ଏଇଟା ହିଁ ଦେଖାଯିବ ଆଉ। ଏଇଗୁଡ଼ା ତ ଦେଖାଯିବ ତମକୁ ବାଙ୍ଗାଲୋରରେ ଆଉ। କୋଉରା? ନା ଏଇଟା ଗାର୍ଡଟା এইগুলা। এটা তো তোমাকে বেশি দেখা হবে ସେ ଯେଉଁ ମାନେ ଏଠି। ବର୍ତ୍ତମାନ ଆମେ ଗେଟ୍ ନମ୍ବର 3 ତା ଭିତରେ ଏଣ୍ଟ୍ରି କରିବା। You are here, okay? ଆମେ ହିଆଡକୁ ଯିବା। ଚାଲ ଯୁଆଡ଼େ ଯାଉଛ ଚାଲ, ବାହାରିବାର ତ ଅଛି ଆଉ। ଲୋଟସ୍ ପଣ୍ଡ ଆଉ ଲେକ୍, ରୋଜ୍ ଗାର୍ଡେନ ସବୁ ବାକି ଅଛି। ଆଉ ୱେଦର ଗୋଟେ ଜିନିଷ ଥିଲା, ବାଙ୍ଗାଲୋରରେ ଭଲ ୱେଦର ଥିଲା।
ତ କ'ଣ ମ୍ୟାକ୍ସିମମ୍ ସେଇ ୱେଦର କଣ୍ଡିସନ ପାଇଁ କମ୍ପାନୀ ମାନେ ଗୋଟେ କୁକୁର ଦରକାର କାମ କରିବା ପାଇଁ ତେଲେଙ୍ଗାନାଠୁ ଭଲ କୁକୁର ମିଳିବନି ତାଙ୍କୁ। ଆଉ ତମେ ନର୍ଥ ଫର୍ଥରେ ଗଲାବେଳକୁ ସେଇ ସମୟ ବାଧ୍ୟ ହେଇକି କାମ କରୁଛନ୍ତି। ନହେଲେ କ'ଣ ସତରେ ନର୍ଥ ଇଣ୍ଡିଆନ୍ ଲୋକ ଏତିକି ସମୟ ବସିବେ 12 ଘଣ୍ଟା? ସେ ତାକୁ ତା ଯୋଉ କମ୍ପାନୀ ଦେବ ତାକୁ ସାପ ପକେଇକି ପୁରା ନାଲି ନାଲି କରିଦେବେ। ତ ତାଙ୍କ ଆଗ କଲଚର ଗୋଟେ ପ୍ରକାର ଭଲ କଲଚର ଥିଲା ନା, ତାଙ୍କ କଲଚର ଭଲ। ସେ ୱେଦରକୁ ପୁରା ଏବେ ବର୍ବାଦ କରିଦେଲେଣି, ସରିଲା ୱେଦରଟା ବର୍ବାଦ କରିଦେଲେ। ବର୍ବାଦ। ଯୋଉ ଗରମ ହଉଛି ନା, ଡେଡିକେଟେଡ ୱାର୍କର। ତାପରେ ତମେ ଦେଖିବ କି ସେ ଏଇଟା ଭାଇ ଲେକ୍, ସେଇପଟା ଲେକ୍। ସେ ଲେଖ ତାଙ୍କର ଯିଏ ଓନର ଅଛନ୍ତି ସାଉଥ ଇଣ୍ଡିଆନ୍, ସେ ବି ନା ତାର କିଏ ନାରାୟଣ ନା। ତମେ ଯଦି ଆମ ଓଡ଼ିଶାରେ ଜଣେ ହେଇଥାନ୍ତା ସେ କେଉଁଠି କରିଥାନ୍ତା? ତମେ ନିଜ ଷ୍ଟେଟ୍ରେ ଓନର ହେଉଛନ୍ତି ଏଠି। ଭାଇ ବରଂ ଯିବ 25 ଟଙ୍କା 30 ଟଙ୍କା ଯାହା ବି ଯିବ, ମହିଷାନ ମାସରେ ଥରେ ଦୁଇଥର ଆସି ବୁଲିକି ଯିବା କଥା ଏଠୁ। ଏବଂ ଏଠି ଗୋଟେ ମେଣ୍ଟାଲି ପିସ୍ ମିଳିବ ତମକୁ ଯାହା ଖାଇଲେ। ଗଛ ମଛ ଅଛି ନା, ବହୁତ ସାରା ଅଛି ବୁଲାବୁଲି କରି। ଘରେ ହେଇ ଗୋଟେ ଜାଗାରେ ଏମିତି ପଡ଼ିକି ରହିବ ସେଇଟା ବା ସେ ପ୍ରୋବ୍ଲେମ ପୁରା। ମତେ ତ ବିଶ୍ୱାସ କର ଖାଲି ମାଇଣ୍ଡ ଭିତରେ ସେଇ ସବୁ ଜିନିଷ ଆସୁଛି। ଏଇଟା ନା, ଏଇଟାକୁ ବା ଆମର କ'ଣ ବାବୁଲା ଗଛ କୁହନ୍ତି, ଏଠି କ'ଣ କୁହନ୍ତି ଜଣା ନାହିଁ, ବଟ୍ ଆମର କୁହନ୍ତି ବାବୁଲା ଗଛ। ଝରଣାଟା ନା, ସେଇଟା ଆମେ ତ ଯାଇପାରିବାନି ସେପଟକୁ। ଆଉ ପାଣି ଏଇଠୁ ପାଣିଟା ଆସୁଛି ନାଇଁ, ପାଖକୁ ଗଲେ ଯାଇ ଦେଖିବା। ଆଉ ଥିବ କି ଜାଣେ ଭାଇ, ନଈ ପାଣି। ନାଇଁ ନାଇଁ, ଏଇଟା ଯୋଉ କହୁଛ ହ୍ରଦଟା, ତାର ହ୍ରଦ ପାଇଁ ତ କେତେ ଗୋଟେ ରିସୋର୍ସ ଥିବ ନା ଆସିବା ପାଇଁ ପାଣି। ପୁଣି ବାଙ୍ଗାଲୋରରେ କଣ୍ଟିନ୍ୟୁସ୍ ଏତେ ପାଣି ଆସେ ଏଟା। आर्टिफिशियल ओरिजिनल नुह आर्टिफिशियल भाई ये आर्टिफिशियल नहले एते पानी सेपटे सिटी अच्छी देख सेपटे सिटी अच्छी तो कौटू पानी आसो से आर्टिफिशियल पानी ही ऊपर को जाऊँगी पानी ही आसूँ तो ये आर्टिफिशियल प्रेशर सिस्टम करथि प्रेशर कौन यही पाइप तो जाऊँगी से ऊपर छड़ा हो दी साइड रु तलक आसो पंप सिस्टम कर ना यहाँ लेक ना देख लेक माने कौन गोटे पोखर बड़ बड़ भागटा आम कह कंटा कंटा छाप कौन लेक माने फील्ड आगु आसो भल आगे बसिकी से जन बापा बस से समय कम लालबाग लेक लोटस पंड कौटा लोटस पंड ये लोटस पंड ना ये पट तो लोटस पंड कि लोटस अच्छी ना कि
ଏଇପଟେ ଲୋଟସ୍ ପଣ୍ଡ ତଳକୁ ବି ଯାଇ ହବ ନୁହେଁ ବଟ ବନ୍ଦ କରିଦେଇଛନ୍ତି। ಕೂತಿದೆಯಲ್ಲ ಬ್ರೌನ್ ಕಲರ್ ସମୀକ୍ଷା ତ ସାଇଣ୍ଟିଷ୍ଟ ନା ପାଇପ୍ କହୁଛି ତମକୁ ଗୋଟେ ଆର୍ଟିଫିସିଆଲ କଣ ବୁଟା ଖାଇବା କି ପଚାର ଦେଖିଆ ତମେ ଖାଉନ भाई देख आमे भी बुलूँ सी भी तार खाଇବା खोजु हाँ है ସେଇଟା ବା ଏଇ ତ ଏଇ ଯୋଉ ପାଇପ୍ ଯାଇଛି ଏଇ ପାଇପ୍ ଯାଇକି ସେଠି ପାଣି ଆସୁଛି ଏଇଟା ଆଉ ସେପଟୁ ପାଣି ଏପଟକୁ ଆସୁଛି ଏଇଟା ଆଉ ଆସୁ ଆଉ ବାସ୍ ठीक है देखिए माउसी हमार बूटा बादाम ठीक अच्छी चलो आगू जाएंगे देखा पुणी कौन अच्छी आस भाई एठी भी से लेक पर लेक माने कौन जगह है अच्छी वर्षा हेल्ले फिलअप हम कौटे यहाँ ना रोज कहीं फूल कहीं और गछ अच्छी फूल ना धला नाली और नाली टिके देखा जोटा भाई मु लालबाग गार्डन में देखती गछ सब मैंने कौन मैंने रंग बेरंगर गछ ना ମୁଁ କହିଲି ଏଇ ରୋଡ଼ରେ ଦେଖିଥିବ ତମକୁ ଦେଖେଇବି ଗଛ ସହିତ ପଡ଼ିଥିବ କାଗଜ ଫୁଲ ହଁ ସେଇ ଟାଇପ୍ର ସେଇଟା କାହିଁ କେଉଁଠି କୋଉ ଗୋଟେ କରରେ ଥିବ ମୁଁ ଭାବିଲି ପାର୍କ ସାରା ସେଇଭଳିଆ ଥିବ ଆମେ ଯେତିକି ବୁଲିଛେ ଆହୁରି ବହୁତ ହିଆଡ଼କୁ ଅଛି ହଁ ଚାଲ ଯିବା ବୁଲିବା ତ କେତେଟା ହେଇଛି ନା 6ଟା ଆରେ ଘଣ୍ଟେ ଅଛି এইটা ଦେଖିଥିବ ଏଇ ସର୍ବଜ ଗୁଡ଼ା ଚାରିଆଡ଼େ ଫୁଲିଥିବ ଏଇଟା ନାଲିଆ ନାଲିଆ ଫୁଲ ସବୁ ଏଇଟା ନା ଆମ ଘରେ ଲଗାନ୍ତୁ ବହୁତ ଜଲ୍ଦି ଫୁଲ ହବ ମାନେ ମାସେ ହଁ ଏଇଟା ତ ଗୁଲି ସୋଡ଼ା ବି ଏଠି ବିକ୍ରି ହେଉଛି ଭାଇ ଫାଷ୍ଟ ଟାଇମ୍ ପାଇଁ କୁଆ ଦେଖିବାକୁ ପାଇନି ଏଇଠି ନା ଭାବ ମୁଁ ଆଜି 7 ମାସ ପରେ 6-7 ମାସ ପରେ ଫାଷ୍ଟ ଟାଇମ୍ ପାଇଁ କୁଆ ଦେଖିଲି ଏଇଠି ବୁଝିଲ କେବଳ ଏଠି ଗଛ ଅଛି ବୋଲି କୁଆ ଅଛନ୍ତି କୋଉଟା ଏଇଟା ନାଇଁ ନାଇଁ ହଁ ହଁ ଏଇଠି ଏଇଠି କେବଳ ଦେଖାଉ ଦେଖୁ କୁଆ ଏଇଟା ନା ଏଇଟା ଗୁଆ ନୁହେଁ ଗୁଆ ଏତେ ମୋଟା ହେବେନି ବହୁତ ପତଲା ପତଲା ହବ ଏଇଟା ଗୋଟେ ଅଲଗା ତମ ଏଇ ଯୋଉ କଣ ହେଟା ଜ୍ୟୋତି ବାବୁ କହୁଥିଲେ ଗୁଆ ଗଛ 3-4 ବର୍ଷରେ ଫଳ ଧରିଦବ ସେ ତ ହେଲା ବେଳକୁ ତାକୁ 15 ବର୍ଷ ଲାଗିବ 5 ବର୍ଷ ହାଇବ୍ରିଡ 5 ବର୍ଷ ଭାଇ ଏଇ ଗଛଟା ଦେଖ ଏଇଠି ଯେତେଟା ଗଛ ଅଛି 4-5ଟା ଗଛ ଅଛି ଗୁଆ ଗଛ 7ଟା ଗଛ ମାନେ ବହୁତ ଗଛ 7ଟା ନୁ ବେଶୀ ଗୁଆ ଚାଷ ପାଇଁ ସବୁ ଦେଖ କେତେ ପୁରୁଣା ଗଛ ବୁଝିଲ ପାଣି ସଫିସିଏଣ୍ଟ ଦରକାର ପାଣି ନଦେଲେ ସେ ଗଛ ମରିଯିବ ଏଇଟା ଗୁଆ ନୁହଁ ବା ଭାଇ ଏଇଟା ଗୁଆ ନୁହଁ ଏଇଟା ଗୁଆ ନୁହଁ ଗୁଆ ଏତେ ମୋଟା ହେବେନି ପୁରା ବସି ଖାଇପାରିବ ବଟ୍ ୱେଷ୍ଟେଜ୍ ପକେଇବନି ଇଆଡ଼େ ସିଆଡ଼େ ଆଣିକି ଏଠି ପକେଇବ ଏଇଆ ଥିବ ଦେଖିଛ ନା କେଡ଼େ କେଡ଼େ ମୋଟା ଗଛ ଆକ୍ଚୁଆଲି ମନ ଖୁସି ହେଇଯିବ ଗଛ ଦେଖିକି ଓ ଏଇଭଳିଆ ଚାକୁନ୍ଦା ଗଛ ଗୋଟେ ଆମ ଘର ସାମ୍ନା ହଁ ହଁ ଏଇଟା ଏଇଟାକୁ କ'ଣ କୁହନ୍ତି କୁହନି ଭାଇ ଯୋଉ ଆସେନି ଆମେ ପାରା ଧରନ୍ତି ଛୁଆ ବେଳେ ଏଇଟା କାଠରେ ଲଗେଇ ଡିମ୍ବିରି ଗଛ ବୋଧେ ହଁ ହଁ ଏଇଟା ତ
ଏଇଟା ବା ଯେ ଲଗା ଅଠା ଅଠା ହବନି କାଠ ଟିକେ ଲଗେଇ ଦେଇକି ଯୋଉ ଇଏ ପାରା ଧରନ୍ତି କଙ୍କି କଙ୍କି ଧରିବା ପାଇଁ ଏଇଟା ଡିମିରି ଧରନ୍ତି। ଗଛ। ହଁ ଏଇଟା ଡିମ୍ବିରି ଗଛ ତା ମାନେ ଆମ ଓଡ଼ିଶାରେ ବି ଦେଖା ହଉନି ଏ ଗଛ ଓଡ଼ିଶାରେ ବା ଲଗାଉଛନ୍ତି ରାସ୍ତାକରେ ଲଗାଉଛନ୍ତି। ଡିମିରି ନା ଲଗଉଥିବେ ଏବେ ନହେଲେ କାହିଁ ଆଉ ଦେଖାଯାଉନି ସେପଟେ ଆଉ ନାହିଁ ସେପଟେ କ'ଣ ଅଛି ଲେକ୍ ତ ଆମେ ବୁଲିଦେଲେ କ'ଣ ଆଉ କ'ଣ ଆମେ ଭାବୁଛୁ ଦିନ ଆମେ ଦରକାର ନାହିଁ 2 ଘଣ୍ଟା ତ ହେଇଗଲା। ସରିଗଲା ନା କ'ଣ ଆଉ ଥିବ ନା ହାଟକୁ ଆଉ କେତେ ଆଉ କ'ଣ ଏଇଟା ତ ବାଡ଼ଟା ରାସ୍ତାଟା ଏଇ ଗଛଟା ଦେଖିଛ ନା ପାଖ ଯାଇକି ଦେଖିବା କେତେ ବଡ଼ ହେଇଛି। ଏଇଟା କି ଗଛ କେଜାଣି ତମେ ଭାବିଲ ଭାଇ ଏଇଟା କେତେ ବର୍ଷର ଗଛ ହେଇଥିବ ମିନିମମ୍ ତ 200-300 ବର୍ଷ ଗଛ। ମିନିମମ୍ ତ 100 ବର୍ଷ ଉପରକୁ କାହିଁ ନିହାତି 200-300 100 ବର୍ଷ ଏତିକି ବଡ଼ ଗଛ ହବନି। ତାଠୁ କେତେଟା କୁଣ୍ଢ ପାଇବ ଦେଖୁନ ଏଟା ଚେହେରା ଦେଖିଛ ତ ତା କୁଣ୍ଢ ପାଇବ ତ ଚେହେରା ଦେଖିଛ ତ ଭାଇ ଝାଟକା ରାଜା ଭୟ ଖାଇଛି। ମାନେ ମତେ ଲାଗୁଛି ସେ ରାଜା ଫାଜା ଥିଲା ବେଳେ ଇଏ ଥିବ ଗଛ ହଁ ସେ ରାଜା ରାଜାଟା କ'ଣ ଇଂରାଜୀ ପିଢ଼ି ଲାଲବାଗ ବା କୋଉ ରାଜା ମୁଁ ଭୁଲିଛି ଟିକେ ଇଏ ପଡ଼ିକି ଆସିବ ଲେଖା ବି ହେଇଥିବ ଏଇଠି ଯେ କି ଗୌଡ଼ା ଗୋଟେ ନାହିଁ କି ଗୌଡ଼ା ଭାଇ ଭାଇ ଗଛ ଦେଖୁଛ ତ ରାତିର ଡର ମାଡ଼ିବ କାଟି ଦେଇଛନ୍ତି ଏଇଟା ହଁ କାଟି ଦେଇଛନ୍ତି। ଗଛ ଏଇ ଭାଙ୍ଗି ଯାଇଥିବ ବୋଧେ ସେଇଟା କଟା ହେଇଛି ଉପରେ ଯୋଉଟା ଇଏ ଯେମିତି ଅବତାରରେ ଯୋଉ ଗଛ ନାହିଁ ସେଇଭଳିଆ ପା ପୁରା ଅବତାର ମୁଭିର ଏମିତି 200 ଗଛ ହ୍ୱାଇଟ୍ ସିଲ୍କ କଟନ୍ ଟ୍ରି ଲେଖା ହେଇଛି ହ୍ୱାଇଟ୍ ସିଲ୍କ କଟନ୍ ଟ୍ରି ଏ ବିଗ୍ ସଫ୍ଟ ଉଡେଡ୍ ଡିଲିशियस ट्री grow to an height of 25 to 30 meters 5 to 2 years 200 बा 200 200 वर्ष ଭାବୁଛ ତ ହେଇ ବି ଥିବ ଚେୟାର ଦେଖୁଛ ତ ଭାଇ ପୁରା ସେ ମାନେ ଯୋଉ ହିଷ୍ଟୋରିକାଲ ଗଛ ପୁରା ଇଏ ୟା ଭିତରେ କେତେ ପକ୍ଷୀ ଥିବେ ଘର କରିକି ଆରେ ଏଇ ବା ଗଳିବାଲା ଗୋଟେ ଏଇ ଭିତରେ ଓ ବଣି ବଣି ହଁ ସାଙ୍ଗେ ସାଙ୍ଗେ ଏଇ ଗାତ କରିକି ଅଛି ପଶିଗଲା ସଟକିନା ତା ଭିତରେ ଚାଲ ଚାଲ କେତେ ସବୁ ଦେଖିବାକୁ ମିଳୁଛି। ମାନେ ଏଇଠି ତମକୁ ସବୁ କିଛି ଟିକେ ମିଳିଯିବ ଦେଖିବାକୁ ହଁ ଆମେ ତ ସେଇଠି ଯାଇଥିଲେ ନା ସେପଟକୁ ତ ପଳେଇ ଆଇଲେ ଏଠୁ ବୁଲିକି क्या बोल रहे हो फाटा उठाओ ନାଇଁ ଫଟୋ ଉଠେଇବ ଓହୋ ଗଛ ଫଛ ଦେଖି ମନ ଖୁସି ହେଇଗଲା ନାଇଁ ବା ସେଇଟା ବା କହୁଛି ତମକୁ ଶୁଭିବନି ତମ ମେଣ୍ଟାଲ ପିସ୍ ତମକୁ ମିଳିବନି ନା ଏଇ ଜିନିଷ ହେଇଯାଏ ହଁ ଏଇଟା ମାନେ ସବୁଠୁ ମତେ ଲାଗେ ଟାଣ ଗଛ ଯଦି ଦୁନିଆରେ ଥାଏ ତାକୁ ମାନେ ହଲେ ଏଡ଼ିଟିଏ ଗଛ ତାକୁ ହଲେଇ ପାରିବ ଉପାଡ଼ି ପାରିବନି ବହୁତ କଷ୍ଟ। लगे आइसक्रीम खाए क्या नहीं भाई दही बोनसाई गछ कि कोडा बोनसाई देखुन मु जानिनी एटा कि एटाକୁ ତ ସେଇ କୁହନ୍ତି ବୋଧେ ବୋନସାଇ ମାନେ ବାଣ୍ଟୁ ବାଣ୍ଟୁ ଯୋଉ ଗଛ ଗୁରା ସେ ଭଳିଆ ଦେଖାଉନି ବଢିଆ ଦେଖାଉଛି ନା ଏଇଭଳିଆ ନେଇ ଘରେ ଲଗେଇବ ବଢିଆ ହବ ଏଇଭଳିଆ ନେଇକି ଯିବି ଖାଲି ଶୋ ପାଇଁ ଆଉ हाँ आइसक्रीम नाइट होंडा एटा भी एटा कौन कि गछ हम एगो तुम काटिकी जो साइज कर से भल देखा एटा कटा है ऊपर बढ़ी गला पुणी साइज करेंगे तो ठीक देखा यहाँ भी गोटे गछ देखा ढेर गछ भाई गोटे ग्लास हाउस वेयर इज द ग्लास हाउस हाँ सेपटा से जोटा हम जाइए से ग्लास हाउस
ମୁଁ ଏଇଭଳିଆ କଥା କହୁଥିଲି ଭାଇ ପଳାଶ। ଏଇ ଯୋଉ ଫୁଲ କଥା ହଁ ଏଇଟା ତ ଏଇଭଳିଆ ମୁଁ କହୁଥିଲି ନା ଏଇଭଳିଆ ଫୁଲ ପୁରା ରାସ୍ତା ସାରା ହେଇଥିବ। କାରଣ ଆମର ଏଇ ଚମ୍ପା ସ୍ୱର୍ଣ୍ଣ ଏଇଟା କି ଚମ୍ପା ଗୋଟେ କହୁଛନ୍ତି ତ ଚମ୍ପା ଆସୁରା ସିଧା ସିଧା ମାରିବ। ସେଟା ସ୍ୱର୍ଣ୍ଣ ଚମ୍ପା ଏଇଟା ଗୋଟେ କି ଅଲଗା ଏଇଟା ତରାଟା ଗୁରା ତରଟା ଆମ ତରଟା ଅଲଗା କହୁଛନ୍ତି। ଯିବା ଭିତରେ ଭାଇ ଫୁଲ ଅଛି ଯିବା ଭିତରେ ପୁରା ଫୁଲ ସବୁ ଦେଖ ଏ ଭିତରୁ ଯିବା। ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ଏଇଟା କ'ଣ ବୋଧେ କ'ଣ ହେଇଥିବ ରାଜା ଫାଜାଙ୍କ ଘର ନୁହେଁ ସେତେବେଳେ ଯାହା ଗଭର୍ଣ୍ଣମେଣ୍ଟ ମାନେ ଆଉ ତାକୁ କେହି ସଜେଇବେନି ଆଉ ଯେଉଁ ଜିନିଷଟା ଖରାପ ହେଇଗଲା ଖରାପ ହେଇଗଲା। କିନ୍ତୁ ବାହାର କଣ୍ଟ୍ରିରେ ଦେଖିବ ସେମାନେ ବହୁତ ମେଣ୍ଟେନାନ୍ସ ତାଙ୍କର ବହୁତ କି ପିଓର ପାର୍କ କ୍ଲିନ୍ କଲର୍ ଫଲର୍ କରିବେ ଟୋଟାଲ୍ ଜଙ୍ଗ ଦେବାକୁ ଦେବେନି। ବଢ଼ିଆ ଭାଇ ଦେଖାଯାଉଛି ଦେଖ କିନ୍ତୁ ବଢ଼ିଆ ଦେଖାଯାଉଛି ଫୁଲ ଗୁରା। ଚାଲ ବୁଲି ଆସ। କିଛି ଅସୁବିଧା ନାହିଁ ବାସ୍ ଭାଇ ଏଇଟା ହଉଛି ଗାର୍ଡେନ ଆଗକୁ ଦେଖ ବିଲ୍ଡିଂ ଶେଷ। ବସିଯାଅ ଟିକେ ଭିନ୍ନ ଭିନ୍ନ କ'ଣ କହିଲ ହଁ ଏଇଟା ତ କାଗଜି ଗଛ ଏଇଟା ତ ଅଛି ଆମ ସେପଟେ ବଟ୍ ଏଇଗୁରା ନା ଏଇଟା ମସ୍ତ ଫୁଲ ଗୁରା ହଁ ପରା ଏଇଟା ଭାଇ କି ଏଇ ଯୋଉ ରେଡ୍ ରେଡ୍ ଏଇଟା କ'ଣ କହିବା ଏଇଟା ଏଇଟା କ'ଣ ପଳାଶ ନା ଏଇଟା କ'ଣ ପଳାଶ କି ହଁ ପଳାଶଟା କଥା କହିଲ ଗୋଲା ଯେଉଁ ପିଙ୍କ କଲର୍ ହଁ ହଁ ଏଇଟା ଚମ୍ପା ବୋଧେ ନା ଚମ୍ପା ନାହିଁ ସ୍ମେଲ୍ ହେଇଥାନ୍ତା ତ ଚମ୍ପା ହେଇଥିଲେ ସ୍ମେଲ୍ ହେଇଥାନ୍ତା। ଚମ୍ପା ନୁହେଁ ଚମ୍ପାଟା ସିଧା ସିଧା ବଢ଼ିବ ଏଠି ବିଭିନ୍ନ ହେଇକି ତା ହଳଦିଆ ଫୁଲ ହେଇକି ଦେଖି ବଢ଼ିଆ। ହଁ ପୁରା ମସ୍ତ ଫୁଲ ଭାବିଲେ ଭାଇ ସକାଳୁ ତୁମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିବ ଏଇଠିକି ଏଇ ଏରିଆକୁ କେତେ ତୁମ ଗୋଟେ ବାସୁଛି ଭାଇ ହଁ ବାସୁଛି ବାସୁଛି କିନ୍ତୁ ଟିକେ ବେଶୀ ବାସି ହେଇଯାଉନି ଆଉ ଇଏ ଭିନ୍ନ ଭିନ୍ନ ବାସନା ମିଶୁଛି ତ ଏ ଭିତରେ ଗାଡ଼ି ଯାଉଛି ଏଠି ହଁ ଠିକ୍ ଆମର ତ ହେଇଗଲା ବୁଲା ପୁରା ବୋଟାନିକାଲ ଗାର୍ଡେନ ମାନେ ବୁଲିକି ଆସିଲେ ସେଟା ପାଖରୁ ସ୍ମେଲ୍ ଗଲେ ଜଣା ପଡ଼ିବ ବାସି ନା ଏଇଟା ଚମ୍ପା ଭାଇ ଚମ୍ପା ମତେ ଲାଗୁଛି ଏଇଟା ଚମ୍ପା ଚମ୍ପା ବା ଚମ୍ପା ଗଛ ଏଇଟା ଚମ୍ପାର ଏତେ ଖରାପ କ'ଣ ସାପ ଆସି ପଳେଇ ଚାଲ ଏଠି ନାହିଁ ତମ ଘର ଲଗାଅ ସାପ ଠାକୁର ସାପ ତ ଆସିବେ ସେଗୁରା ଗୋଖର ଆଉ ଆସିବ ଗୋଖର ତ ବେଶୀ ଆଉ ତାଙ୍କୁ ପ୍ରିୟ ନା ଫୁଲର ବାସ୍ନା ନା ଇଚ୍ଛା ନାହିଁ ଗୋଟେ କହିବେ ବୁଲିବା ଯିବା ସରିଲାଣି ତ ଆଉ ଚାଲ ଦେଖିବା କୋଉଠି ଟିକେ ଯିବା ବାସ୍ ମନ ଖୁସି ହେଇଗଲା କିନ୍ତୁ ଭଲ ଲାଗିଲା ନା ଆଉ ତମେ ପୁରା ସେ ଷ୍ଟ୍ରେସ୍କୁ ନେଇକି କେତେ ଦିନ ବେମାର ପଡ଼ିଯିବ ଯାହା ବି ହଉ ଏଇ ତ ଫୁଲ ढेर फुल बहुत पुराना माने बहुत पुराना मिनिमम 100-200 वर्ष गछ एटा है तेंतुली आम भी से कइया कहते मुझे स्टाइल मारी कही तेंतुली बोली
ଅଛି କଇଁଆ ଦେଖିଲା ଏଇଟା ବା ଏଇଟା ଅଛି ଏଇଟା ଏ ଗୋଟେ କଇଁଆ ହେଇକି ଓଳିଛି ହେଇଛି ପଡ଼ିଥିବ ତଳେ ଦେଖୁନ ପାଚିକି। ତମ ଫେଭରାଇଟ୍ କନିଆର ଆମର ପନିହର ଗଛ ଭାଇ ବହୁତ। ଆମ ଓଡ଼ିଶାରେ ତ କମନ୍ ଫେଷ୍ଟିଭାଲ ଟଗର କନିହର ମନ୍ଦାର ଆଉ ମନ୍ଦାର ପୁଣି ଭେରାଇଟି ମନ୍ଦାର ଆଉ। ସେତିକିରେ କାଫି ମାନେ ସେତିକି ପୂଜା ସମ୍ଭାଳି ପାରିବ। ଏଇଟା ବି ଇଏ ବି ତ ମିନିମମ୍ ସେଇ 100 ବର୍ଷ ଉପରର ଗଛ ଇଏ 100-200 ବର୍ଷ ଉପରକୁ ଗଛ। ଭାବନି ଭାଇ ଏ ଗଛ ଗୋଟେ ବଢ଼ିବାକୁ 100-200 ବର୍ଷ ଲାଗିଛି। ତ ବି ଯଦି କାଟିଦେବେ ଗଲାବେଳେ ଗୋଟେ ଦିନ କି ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା 5 ଘଣ୍ଟାରେ କାଟିଦେବେ। କାଟିଦେଲା ପରେ ସଇଲା ନାହିଁ ୟା ଲେବୁଲ୍ ଅକ୍ସିଜେନ୍ ଗୋଟେ ଛୋଟ ଗଛ ନୂଆ ପ୍ଲାଣ୍ଟ କଲେ ଦେବ କି ଆଉ। ତ ସିଏ ପୁଣି ତାକୁ ନାଗିବ ନା ନାହିଁ 100 ବର୍ଷ 200 ବର୍ଷ। ତ ମହାଜାର ପ୍ରୋଟେକ୍ଟ କରି ରଖିବା କଥା ନିହାତି। ଯୋଉ ପ୍ରକୃତି ନା ସେ ତମେ ତାକୁ ଯେତେ ଖରାପ କରିଦବ ସେ ତାର ସମ୍ଭାଳି ଦବ। ନାଇଁ ସମ୍ଭାଳିବ ମାନେ କ'ଣ ତମକୁ ବର୍ବାଦ କରିଦେବ ନା। ତୁମେ ତ ତାକୁ ବର୍ବାଦ କରିବ ତମକୁ ବୁଳେଇ ଦବ ସେ ତା ବାଟରେ ଉଠିଯିବ। ବାସ୍ ସେମ୍ ପରେ ଚାଲ ଏଣ୍ଡ ପଏଣ୍ଟ ତ ଆସିଗଲାଣି। ତ ଦେଖା ହବା ଭଲ ହେଠି ଗୋଟେ ଜାଗାରେ ବସିବା ହେଇ ଯୋଉଠି ଦେଖିବା। ଲୋକ ଦେଖ ହଁ ଚମଡ଼ା ଭାଇ ତ କହିଲେ କେତେ ଏଇଟା ଭାଇ ଏଇ ଗଛରେ ଦେଖ କେତେଟା ମହୁ ଫେଣା ହେଇଛି ମିନିମମ୍ 10 କି 15ଟା 10 କି 15ଟା ମହୁ ଫେଣା। ଘରେ ଏଇ ଗଛରେ କିଛି ନା କିଛି ଗୋଟେ ଇଏ ଥିବ। ହଁ କହୁଛି ବା ଏ ତ ଶିମିଳି ଗଛ ପା ଦେଖ ପୁରା ଗଛ ଯାଇ ଗଲା ଯେମିତି ଚମଡ଼ା ଭଳିଆ ଚମଡ଼ା କୁଚା ହେଇଯାଇଛି। ହଁ ମଣିଷ ପୁରା ଆଉ ଏ ଭାଇ ଯୋଉଟା କୋଚା ହେଇନି ସେଟା ଡାଳ ଆକ୍ଚୁଆଲି ଭାଙ୍ଗିଛି। ଭାଙ୍ଗିଲା ପରେ ଉପରକୁ ଯାଇଛି କେତେଟା ଦେଖ। ଭାଇ ये लोक देख लोक देख जहाँ भी हो पार्क आस गोटे फूल तो एटलिस्ट ठाकुर जहाँ तुम गछ नगा भांगी दियो किसी ना खाइब कइया खाइब आनिया ସେମିତି ପାଚି ଯାଇଛି କଞ୍ଚା ନହେଲେ ବନିଲା ଟିକେ ଥିବ ଖାଇବ ମଜା ଲାଗେ। ଏଇ ଗଛଟା ଭାଇ ଦେଖ କି କେତେ ବର୍ଷ ପୁରୁଣା ଗଛ ହେଇଥିବ ଭାଙ୍ଗି ଯାଇଛି ଭାଙ୍ଗି ବର୍ବାଦ ହେଇଯାଇଛି। ଆରେ ହୁଏ ନା ଖରାପ ହେଇଯାଇଥିବ ନା ବହୁତ ବର୍ଷ ହେଲା ପରେ ଭାଇ ବହୁତ କିନ୍ତୁ ଏତିକି ଦେଖିଲେ ଏଇଠି ଏତେ ଗଛ ଯେତିକି ବି ସବୁ ବହୁତ ପୁରୁଣା ଗଛ ମିନିମମ୍ ମୋର୍ ଦେନ୍ 100 ଇୟର୍ସ 100 ବର୍ଷ ଉପରକୁ ଗଛ। ହଁ ଏଇଟା ଏଇଟା ହଁ ଏଇଟା ଏଇ ଶାଗୁଆନ ଗଛ ଏବେର ଇଏ ମତେ ଲାଗୁଛି ବର୍ଷେ ଖଣ୍ଡ ହବ ନା ଖାଇଛି ବର୍ଷେ ଏତିକି ମୋଟା ହେଲା 10 ବର୍ଷ ଲାଗିବ। ନାଇଁ ଏତି ହେଇ ପତଳା କଥା କହୁଛି ମୁଁ ସେଇଟା ପତଳା ହଁ ଏଇଟା ହଁ ଏଇଟା ଏଇ ଗଛ ବି ମାନେ ବହୁତ ବଡ଼ ବଡ଼ ଗଛ ଅଛି। ଲାଗେ ଯିଏ ଯାହାର ଯୋଉଥିରେ ଇଣ୍ଟରେଷ୍ଟ ତାକୁ ସେଇ ଜାଗାରେ ମନେକର ଯାହାର ଗଛ ଲଗାଇବାର ଇଚ୍ଛା ଥିବ ତାକୁ ଏଇସବୁ ଜାଗାରେ ରଖିଦେଲେ ଗଛ ଲଗା ହବ। ଏଠି ପ୍ଲାଣ୍ଟିଂ ଭାଇ ଚାଲିଛି ବୁଝିଲ ଏଠି ଗଛ ଲଗାଉଛନ୍ତି ବି ଆହୁରି ନୁହେଁ। ସିଟିଂ ଅନ୍ ୱାଟର ପଣ୍ଡ ୱାଲ୍। ହଁ ଆମେ ତ ମେନ୍ ଗେଟ୍ରେ ପହଞ୍ଚିଗଲେ ତ ଚାଲ ପୁଣି ତମକୁ ଭେଟିବା ନୂଆ ବ୍ଲଗ୍ରେ। ଚାଲ ବାଏ ବାଏ। ଚାଲ ପୁଣି ଥରେ ଦେଖିବା ଆଉ କେଉଁଠିକି ଆଉ ପୁଣି ଯେଉଁଠୁ ବାହାରିଥିଲେ ସେଇଠି ଆସିକି ପହଞ୍ଚିଗଲେ ଜାଗା ଆମର ପହଞ୍ଚିଗଲେ। ଚାଲ ବାଏ ବାଏ।